এটা দেখুন দহিবরা পাই আমি বরা ছাଣି ଦେଇକି ମୁଗ ଆଉ ବିରି ବତୁରେଇ ଦେଇଥିଲୁ ତାକୁ ଛାଣି ଦେଇକି ହେଙ୍ଗୁ ଆଉ ଲୁଣ ପାଣିରେ ବୁଡ଼େଇକି ରଖିଦେଇଛୁ। ଆଉ ଯୋଉଟାକି ଆମ କଟକ ଆଡ଼େ କହନ୍ତି ଗୁଗୁନି, ତା ପାଇଁ ମଟର ଚଣା ବତୁରେଇ ଦେଇଛୁ, ତରକାରୀ ହବ। ଆମ ଦହିବରା ହେଇଯାଇଛି ରେଡି। ଚାଲନ୍ତୁ ଦେଖିବା କେମିତି ବନା ହେଇଛି ଆଉ କଣ କଣ ସବୁ ରେଡି କରିକି ରଖା ହେଇଛି। ରେଡି ହେଇଯାଇଛି ଆମ ଦହିବରା, ଦେଖନ୍ତୁ এটা ଆମ ଗୁଗୁନି। ଚାଲନ୍ତୁ ରେଡି କରିବା ପ୍ଲେଟ୍। ପ୍ରଥମେ ଆମ ବରା ନେବା, ଯୋଉଟା ପରଫେକ୍ଟ ହେଇଛି ସେ ବରା। ଆପଣମାନେ ଘରେ ବନାଉଛନ୍ତି କି ନାହିଁ ଦହିବରା? ଆଉ ଏ ଖରା ଦିନରେ ଆପଣମାନେ କ'ଣ କ'ଣ ରୋଷେଇ ଘରେ ରେଡି କରୁଛନ୍ତି ନିଶ୍ଚିତ ଭାବେ। ତରକାରୀ ତାପରେ ଡେକୋରେଟ୍ ପାଇଁ ପିଆଜ। ରେଡି ହେଇଗଲା ଆମ ଦହିବରା। ଆପଣମାନେ ବି ରୋଷେଇ ଘରେ ଏମିତି ଝାଳ ବୁହାନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା କରି ଖାଆନ୍ତୁ। ଆମେ ଚାଲିଲୁ ଖାଇବା ପାଇଁ। ବାଏ ବାଏ।